ସ୍ୱୟଂଶ୍ରୀ ବଢିଆ ଦେଖାହଉଛ, ମୋର ଆଶା ବିଶ୍ୱାସ ଯେ ତମେ ବହୁତ ବଢିଆ କରିବ। ଓକେ, ଅଲ୍ ଦି ବେଷ୍ଟ। ସ୍ୱୟଂଶ୍ରୀ, ୟେସ୍ ସାର୍। ତମର ଷ୍ଟାମିନା ବହୁତ ସଲିଡ୍ ଅଛି। ଥ୍ୟାଙ୍କ ୟୁ ସାର୍। ଆଉ ତମର ରିଦିମ୍ ସେନ୍ସ ପୁରା ଝକାସ। ଥ୍ୟାଙ୍କ ୟୁ ସାର୍। ତମେ ନାଚ ଶିଖୁଛ? ୟେସ୍ ସାର୍, ଏବେ ଶିଖୁଛି। ମାନେ ଆଗରୁ ଶିଖୁନଥିଲ? ୟେସ୍ ସାର୍, ଶିଖୁଥିଲି, ଏଇ ବର୍ଷେ ହେଲା ଶିଖୁଛି। ପୁରୀ ଘରଟି? ୟେସ୍ ସାର୍। ଆଚ୍ଛା, ବାବା କ'ଣ କରନ୍ତି? ବାବା ଟିଚର। ହଁ, ମୋ ବାବା ବି ଟିଚର, ହାଇ ଫାଇ। କେବେ ଏମିତି ଇଚ୍ଛା ହେଇଛି ଠାକୁରଙ୍କ ସାମ୍ନାରେ ନାଚିବା ପାଇଁ? ହଁ, ହେଇଛି। କେବେ ଇଚ୍ଛା ହେଇଛି? ଯୋଉ ଜଗନ୍ନାଥ ରଥଯାତ୍ରା ଯେତେବେଳେ ହୁଏ, ତ ମତେ ବହୁତ ଇଚ୍ଛା ହୁଏ ଡ୍ୟାନ୍ସ କରିବାକୁ। ଆଚ୍ଛା, ସେଇଟା ତ ଯାତ୍ରା ନା। ହଁ ହଁ, ତେଣୁ ଯାତ୍ରାରେ ସବୁବେଳେ ଇଚ୍ଛା ହୁଏ ଯେ ଭଗବାନଙ୍କ ସାମ୍ନାରେ ନାଚିବା ପାଇଁ, ମନ ଖୁସିରେ ଆମେ। ମୋ ମମି ହଉଛନ୍ତି ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍। ମୋର? ହଁ। ଆଉ ଆପଣଙ୍କ ମେକଅପ୍ ମତେ ବହୁତ ଭଲ ଲାଗେ। ମୋ ମେକଅପ୍ ବହୁତ ଭଲ ଲାଗେ? ଆରେ ବା, ଦେଖ, ଆମର ସବୁଠୁ ବଡ଼ ଠାକୁର ହେଉଛନ୍ତି କାଳିଆ ଠାକୁର, ହେଲା। ଆଉ କାଳିଆ ଠାକୁର ବହୁତ ଭଲ ପାଆନ୍ତି ସଜବାଜ ହେବା ପାଇଁ, ହେ ନା। ଓ ଆମେ ଓଡ଼ିଆ ଭକ୍ତ ହିସାବରେ ମହାପ୍ରଭୁଙ୍କର ସେଇ ଜିନିଷକୁ ଟିକେ ତ ଆମେ ଗ୍ରହଣ କରିବା ନା। ପ୍ରଥମ ତମ ମା ଯିଏ କି ଏତେ ଭଲ ପାଆନ୍ତି, ସୋ ଆଇ ଏମ୍ ଭେରି ହାପି। ଓଡ଼ିଶାର ସବୁ ଜନତା ଜନାର୍ଦ୍ଦନ ମୋତେ ଭଲ ପାଇଛନ୍ତି, ଗ୍ରହଣ କରିଛନ୍ତି, ଆଉ ମୁଁ କେବଳ କାଳିଆକୁ ସ୍ମରଣ କରେ ମୋ ମନ ଭିତରେ। ଠିକ୍ ଅଛି, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ସାର୍। ଆଣ୍ଡ ଆମେ ଭାବୁଛୁ, କ'ଣ ଭାବୁଛୁ? କ'ଣ ଭାବୁଛୁ? କ'ଣ ଭାବୁଛୁ କୁହ, ଜଲ୍ଦି ଜଲ୍ଦି ଆସ, କାର୍ଡ ନେଇକି ପଳେଇଯା। ୟେ ଢୋଲ ବାଜେ, ମହୁରି ବାଜେ, ଘଣ୍ଟ ବାଜେ ରେ ଘଣ୍ଟ। ସ୍ୱୟଂଶ୍ରୀ, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା। ଥ୍ୟାଙ୍କ ୟୁ ମ୍ୟାମ୍। ଯୋଉ ହସ ହସ ମୁହଁ ନେଇ ଆସିଥିଲ, ମାନେ ତମକୁ ତ ଟିକେଟ୍ ମିଳିବାର ହିଁ ଥିଲା। ଭିତରେ ଡର ଲାଗିଲା? ନୋ ମ୍ୟାମ୍, ଜମା ଡର ଲାଗିଲାନି, ଟିକେ ଟିକେ ଥିଲି, ବଟ୍ କନଫିଡେନ୍ସ ବହୁତ ଥିଲା। ଆଣ୍ଡ ତା ବଳରେ ତମକୁ କ'ଣ ମିଳିଲା? ମେଗାଡିସ୍ରେ ଟିକେଟ୍। ମନ ଖୁସି? ବହୁତ ଏକ୍ସାଇଟେଡ୍। ଘରକୁ ଗଲେ କ'ଣ କରିବା? ଆଗେ ଆଗେ ଯାଇକି ଟିକେଟ୍ଟାକୁ ସଜେଇକି ରଖିଦେବି, ତାପରେ ନାଚିବି, ଗାଇବି, ପାର୍ଟି କରିବି। ଟିକେଟ୍ ସଜେଇକି ରଖିବ, କାରଣ ଏଇଟା ବହୁତ ମୂଲ୍ୟବାନ। ଆଣ୍ଡ ମୁଁ ଆଶା କରିବି ତମେ ମେଗାଡିସ୍ରେ ଆହୁରି ବଢ଼ିଆ ପରଫର୍ମାନ୍ସ ଦେବ, କିନ୍ତୁ ଏ ହସ ସହିତ, ଏ ହସଟା ସବୁବେଳେ ରଖିବ। ୟେସ୍ ମ୍ୟାମ୍। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ପ୍ରିୟଙ୍କା, ପ୍ରିୟଦର୍ଶିନୀ, ବଢ଼ିଆ ସେ ନାଚ, କାର୍ଡ ନେଇକି ନା ଯାଅ। ଓକେ, ଅଲ୍ ଦ ବେଷ୍ଟ। ଆହେ ନୀଳ ଶୈଳ
ଅଲକା, ଆହା ମନ ଖୁସି ହେଇଗଲା। ତମେ କେତେ ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛ? 4-5 ବର୍ଷ ହେଇଯିବ। ବହୁତ ବଢ଼ିଆ, ମାନେ ତମର ମାନେ କଣ୍ଟ୍ରୋଲ୍ଡ ତମ ବଡି ଉପରେ ବହୁତ ବଢ଼ିଆ ଅଛି। ତମେ ପୋଶ୍ଚର ଗୁଡ଼ାକ ବହୁତ ବଢ଼ିଆ, କ୍ଲିନ୍ ପୋଶ୍ଚର ଗୁଡ଼ାକ କଲ, ଏବଂ ରିଦିମ୍ ତମର ଏତେ ସଲିଡ୍ ଅଛି, ମାନେ ପୁରା ବିଟ୍, ମାନେ ବିଟ୍ ଉପରେ ଚକ୍ ଚକ୍ କିନା ତମର ହେଉଛି ପାଦ, ସେଇ ଅନୁସାରେ ଚାଲୁଛି। ଆଣ୍ଡ ମୋତେ ତ ଲାଗୁଛି, ମୋ ପାଇଁ ତ ମୁଁ କହିବି, କାରଣ ତିନି ଜଣ ଜଜ୍ ଅଛନ୍ତି, ମୋତେ ବାନ୍ଧିକିନା ରଖିପାରିଲା। ଯେଉଁ ନାଚ ଯଦି ଅଡ଼ିଏନ୍ସକୁ ବାନ୍ଧି ନ ପାରିଲା, ତା ମାନେ ତା ଭିତରେ କିଛି ଗୋଟେ ହେଉଛି ପ୍ରୋବ୍ଲେମ୍ ଅଛି, କିମ୍ବା ତା ଭିତରେ ଏକ୍ସ ଫ୍ୟାକ୍ଟର କାମ କରୁନି। ଆମର ଦେବଦାସୀ ମାନେ ଏଇ କାର୍ଯ୍ୟକ୍ରମ ପାଇଁ ଏକ୍ସ ଫ୍ୟାକ୍ଟର ବି ଗୋଟେ ଦରକାର, ଆମ ଡିଭୋସନ୍ ଦରକାର, ପ୍ୟାସନ୍ ଦରକାର, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଦରକାର, ତା ଭିତରେ ଗୋଟେ ଏକ୍ସ ଫ୍ୟାକ୍ଟର ଦରକାର, ଯାହାଫଳରେ କି ଅଡ଼ିଏନ୍ସ ବି ବାନ୍ଧି ହେଇକି ଆମ ସହିତ ରହିବେ। ତମେ ଅଡ଼ିଏନ୍ସମାନଙ୍କୁ ପୁରା ବାନ୍ଧିକି ରଖିଥିଲ, ମୋ ଆଖି ଏପଟ ସେପଟ ଗଲାନି। ବହୁତ ଜାଗାରେ ଆମେ ଦେଖୁ, ହଁ ଠିକ୍ ଅଛି, କଥା ବି ଆମର ମୁଣ୍ଡ ଯାଏ ଅନ୍ୟ ଆଡ଼କୁ, କିନ୍ତୁ ଆ ଭିତରୁ ମୁଁ କୁଆଡ଼େ ହଟି ପାରିଲିନି। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ପ୍ରିୟଙ୍କା, ଆଜ୍ଞା ସାର୍, ତମେ ଗୀତଟାକୁ ବୁଝିଛ? ଆଚ୍ଛା, ମୋତେ ଦେଖେଇଲ ଗଜରାଜ ଚିନ୍ତା କଲା, ପ୍ରଥମ ଯେତେବେଳେ ଗଜରାଜ ଚିନ୍ତା କଲା ଟିକେ କରିକି ଦେଖେଇଲ। 1, 2, 3, 1, 2, 3, 4। ଗଜରାଜ ଚିନ୍ତା କଲା, ବୁଝିଗଲି ଚିନ୍ତା କଲା ଯେଉଁ ଜାଗାଟା, ସେଇଟା ଚିନ୍ତାଟା କେଉଁଠି ହୁଏ? ତଳେ କ'ଣ କରୁଥିଲ ତମେ? ଗଜରାଜ ଚିନ୍ତା କଲା, ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି। ପ୍ରତିଟା ୱାର୍ଡ଼ଟା ଅଡ଼ିଏନ୍ସ ପାଖରେ ପହଞ୍ଚିବାଟା ବହୁତ ଜରୁରୀ। ଦୀପିକା, ଏଇଟା ଅଭିନୟ, ସେ ଯେହେତୁ ଗଜରାଜ ଆରମ୍ଭ ହେଉଛି, ସଞ୍ଚାରୀ ଆରମ୍ଭ ହେଇନି ପର୍ଯ୍ୟନ୍ତ, ସେତେବେଳେ ସଞ୍ଚାରୀ ଆରମ୍ଭ ହେବ ସେତେବେଳେ ତୁମେ ଫୁଲ ଦେଖେଇବ, ପଦ୍ମ ଦେଖେଇବ, ସବୁ ଦେଖେଇବ, ବଟ୍ ବିଗିନିଂ ସ୍ଥାୟୀରେ ସବୁବେଳେ ଅଭିନୟଟା ଫିକ୍ସ କରିଦେବ। ଆଜ୍ଞା ସାର୍। ସୋ ତମେ ତାକୁ କେବେ ଭୁଲିବନି, ୟୁ ଆର୍ ଏ ଫାଣ୍ଟାଷ୍ଟିକ୍ ଡ୍ୟାନ୍ସର, ଯେଉଁଟା ଶ୍ରୀତମ ଭାଇ କହିଲେ, ୟୁ ଆର୍ ଅମେଜିଂ ଡ୍ୟାନ୍ସର, ଡ୍ୟାନ୍ସର ପଏଣ୍ଟ ଅଫ୍ ଭ୍ୟୁରୁ ଲାଇକ୍ ୟୁ ଆର୍ ୱାନ୍ ଅଫ୍ ଦ ଟପ୍। ଥ୍ୟାଙ୍କ ୟୁ ସାର୍। ବଟ୍ ଏଇ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ାକ, ଯେଉଁ ଭିତର ଜିନିଷ ଅଛି, ଯେଉଁଟା ମାନେ ମଞ୍ଜି, ତାକୁ ତମେ ଛାଡ଼ନି, ବିକଜ୍ ଏଇଟା ତମକୁ ଆଗକୁ ହେଲ୍ପ କରିବ, ବିକଜ୍ ତମ ଭିତରେ ଗୋଟେ ଭଲ ପ୍ରମିସିଂ ଓଡ଼ିଶୀ ଡ୍ୟାନ୍ସର ମୁଁ ଭବିଷ୍ୟତ ଦେଖିପାରୁଛି। ମୋତେ ତମର ଡ୍ୟାନ୍ସ ବହୁତ ଏକ୍ସପ୍ରେସିଭ ଲାଗିଲା, ଆକ୍ଚୁଆଲି ଦେବଦାସ ଯେମିତି ହବା କଥା ସେମିତି ଲାଗିଲା, ପୁରା ଷ୍ଟେଜ୍ଟାକୁ ଘେରିକି କଲ, ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା। ଆଉ ମୋର ବେଶୀ କିଛି କହିବାର ନାହିଁ, ଆସିକି କାର୍ଡ଼ଟା ନେଇଯାଆନ୍ତୁ। କଂଗ୍ରାଚୁଲେସନ୍ସ ପ୍ରିୟଙ୍କା। ଥ୍ୟାଙ୍କ ୟୁ। ଗୋଟେ ପ୍ରିୟଙ୍କା ବିଶ୍ୱ ସୁନ୍ଦରୀର ତାଜ୍ ଜିତିଥିଲେ, ଆଉ ତମେ ଆଜି ମେଗା ଅଡିସନ୍ ଟିକେଟ୍ ଜିତିଛ। କିଏ ଜାଣେ ଦେବଦାସୀ ଶୋଟା ତମେ ଜିତିପାର, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା, ମନ ଖୁସି ଅଛି? କଞ୍ଜୁସି କରି ହସୁଛ? ଏଥର ଖୁସି ତ? ଆହୁରି ଅଧିକ ପରିଶ୍ରମ ହବ, ପକ୍କା ପ୍ରମିସ। ଚାଲ, ଅଲ୍ ଦ ଭେରି ବେଷ୍ଟ, ବହୁତ ବହୁତ ଶୁଭେଚ୍ଛା। ଥ୍ୟାଙ୍କ ୟୁ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3 ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।